ମଝି ଦରିଆରେ ଓଲଟିଲା ଜାହାଜ, କୋଟି କୋଟି ଟଙ୍କା ଶୋଷିନେଲା ଲୁଣି ପାଣି। ସମୁଦ୍ରରେ ଭାସିଗଲା 5 ଲକ୍ଷ ଆଇଫୋନ୍। ପେରୁ ଉପକୂଳରେ ଏଭରଗ୍ରିନ୍ କମ୍ପାନୀର ଏକ ମାଲବାହୀ ଜାହାଜ ଓଲଟି ପଡ଼ିଥିଲା। ଫଳରେ ଏଥିରେ ଥିବା 50 କଣ୍ଟେନର ସମୁଦ୍ରରେ ପଡ଼ିଯାଇଥିଲା, ଯେଉଁଥିରେ କଥା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଅକ୍ଟୋବର ମଧ୍ୟଭାଗରେ ଆଇଫୋନ୍ କଣ୍ଟେନର ନେଇ ଯାଉଥିବା ଏହି ଜାହାଜଟି ଏକ ଭୟାନକ ସମୁଦ୍ର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା ଆଉ 50ଟି କଣ୍ଟେନର ଗୁଡ଼ିକ ସମୁଦ୍ରରେ ଭାସି ଯାଇଥିଲା। ତେବେ ଏଥିରେ ଆଇଫୋନ୍ 17 ମଡେଲର 5 ଲକ୍ଷ ଫୋନ୍ ଥିବା କଥା ସନ୍ଦେହ କରାଯାଉଛି।